ଏବେ ଅଭିଶପ୍ତ ଜୀବନରୁ ମିଳିବ ମୁକ୍ତି, ଆଉ ଛେଳି ଗୁହାଳେ ରହିବାକୁ ପଡ଼ିବ ନାହିଁ କି ଭୋକରେ ପେଟ ଜଳିବ ନାହିଁ। ଅଧିକାରୀ ଆସିଥିଲେ, ଘରଦ୍ୱାର ବୁଲି ଦେଖିଯାଇଛନ୍ତି, ସମସ୍ତ ସରକାରୀ ସାହାଯ୍ୟ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଏକଥା ଶୁଣିବା ପରେ ରଶ୍ମିତା ଉଠରେ ହସର ଜୁଆର ଛୁଟିଛି। ଏସବୁ ସମ୍ଭବ ହୋଇଛି କେବଳ ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଇଁ, ଆମେ କେବଳ ମାଧ୍ୟମ ସାଜିଥିଲୁ। ବରଗଡ଼ ଜିଲ୍ଲା କୁଲିଆରୀ ଗାଁରେ ରୁହନ୍ତି ରଶ୍ମିତା। ସ୍ୱାମୀ ଓ ଶ୍ୱଶୁର ଦୁହେଁ ଦିବ୍ୟାଙ୍ଗ, ଗୋଟିଏ ଛୋଟ ପୁଅ, ଚାରିପ୍ରାଣୀ କୁଟୁମ୍ବ। ଘର କହିଲେ ଗୋଟିଏ ଭଙ୍ଗା ଚାଳିଆ, ନିଜର ବୋଲି ଜମିବାଡ଼ି କିଛି ନାହିଁ, ସମ୍ପତ୍ତି କହିଲେ ପାଞ୍ଚଟି ଛେଳି, ମୂଲ ଲାଗିଲେ ପରିବାର ଚଳେ। ଏକଥା ଜାଣିବା ପରେ ଆମ ମ୍ୟାନେଜିଂ ଏଡିଟର ସୁଶାନ୍ତ ପଣ୍ଡା ସେଠାରେ ପହଞ୍ଚିଥିଲେ, ଆଉ ଖବର ସଂଗ୍ରହ କଲେ। ଖବର ପ୍ରସାରଣ ପରେ ଏକଥା ବରଗଡ଼ ପ୍ରଶାସନ କାନରେ ପଡ଼ିଲା। ଗୋଟିଏ ନିରାଶ୍ରିତ ପରିବାର ପାଇଁ ଯେମିତି ଦେବଦୂତ ସାଜିଲେ ଉପଜିଲ୍ଲାପାଳ, ହଠାତ୍ ନିଜ ଟିମ୍ ସହ ପହଞ୍ଚିଲେ କୁଲିଆରୀ ଗାଁରେ। ରଶ୍ମିତା କେବେ ଭାବିନଥିଲା ଯେ ତା ସମସ୍ୟା ବୁଝିବାକୁ କେହି ଅଧିକାରୀ ଆସି ତା ଘରେ ପହଞ୍ଚିବେ। ଆଜି ଭଗବାନ ଚେରିକିଆର ଘର ଆସି ମୁଁ ଆଜି ଦେଖିଲି ସାର୍, ସେ ବହୁତ ଦୁରାବସ୍ଥାରେ ଅଛି ସାର୍, ଆଉ ତାର ଭିଜନାରୀ ପାୱାର ମଧ୍ୟ ନାହିଁ। ଆଜି SDMଙ୍କୁ ଆମେ ରେଫର କରିଦେଇଥିଲୁ, SDM କହିଲେ ଯେ ଆଉ ତାର ଭିଜନାରୀ ପାୱାର ସେ ଆଉ ପାଇପାରିବ ନାହିଁ, ଯଦି ବି ଟ୍ରିଟମେଣ୍ଟ କରାଯିବ ସାର୍। ସେଥିପାଇଁ ତାର ଇକୋନୋମିକ୍ ରିହାବିଲିଟେସନ୍ ପାଇଁ ସରକାରଙ୍କ ତରଫରୁ ଯାହା ଯାହା ଦରକାର ହେବ ସାର୍, ସେଥିପ୍ରତି ମୁଁ ଦୃଷ୍ଟି ଦେବି ଏବଂ ବହୁତ କମ୍ ସମୟ ମଧ୍ୟରେ ଆମେ ତାକୁ ତାର ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବେ ରଶ୍ମିତା ହସୁଛି, କେବେ ସବୁ ସମସ୍ୟା ଦୂର ହେବ ତାକୁ ହିଁ ଅପେକ୍ଷା କରିଛି। ବରଗଡ଼ କୁଲିଆରୀରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।